ମାଲକାନଗିରିରେ ଲଗାଣ ବର୍ଷା। ବର୍ଷା ପ୍ରଭାବରେ ସେମିଷ୍ଟର ପରୀକ୍ଷା ଦେବାରୁ ବଞ୍ଚିତ ହେଲେ ଅନେକ ଛାତ୍ରଛାତ୍ରୀ। ଯୁକ୍ତ 3 ଦ୍ୱିତୀୟ ବର୍ଷର ଚତୁର୍ଥ ସେମିଷ୍ଟର ପରୀକ୍ଷା ଦେବାରୁ ବାଦ ପଡ଼ିଲେ 123 ଜଣ ଛାତ୍ରଛାତ୍ରୀ। ସମସ୍ତ ନଦୀ ନାଳରେ ଜଳର ସ୍ତର ବୃଦ୍ଧି ପାଇବା ଯୋଗୁଁ ପୋଟରୁ କାଙ୍ଗୁରକୋଣ୍ଡା MV90 MV96 ପୋଲ ଉପରେ 4-5 ଫୁଟ ପାଣି ପ୍ରଭାବିତ ହୋଇଛି, ଯାହାଫଳରେ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଯାଇଛି। ଫଳରେ ଛାତ୍ରଛାତ୍ରୀ +3 ଚତୁର୍ଥ ସେମିଷ୍ଟର ଦେବା ପାଇଁ ବଞ୍ଚିତ ରହିଛନ୍ତି। ମୋ ଗାଁ କାଲିମେଲା, ମୁଁ କାଙ୍ଗୁରକୋଣ୍ଡା ବ୍ରିଜ୍ ପାଖରେ ଆସିକି ଛିଡ଼ା ହୋଇଥିଲି। ଏକ୍ଜାମ୍ ଦେବା ପାଇଁ ଆସିଲା ବେଳେ ଆମ ବ୍ରିଜ୍ ବୁଡ଼ି ଯାଇଥିଲା, ଏକ୍ଜାମ୍ ଦେଇପାରିଲି ନାହିଁ। ଫୋର୍ଥ ସେମିଷ୍ଟର ଏକ୍ଜାମ୍ ଥିଲା ଆମର କୋର୍ 10। ଆମର କଲେଜରେ ଆସିବେ କି କହିଲି, ତାପରେ କହିଲା ପରେ କଲେଜରୁ କହୁଛନ୍ତି ତୁମମାନଙ୍କର ପେପର ବ୍ୟାକ୍ ହୋଇଯିବ, ତ ଆଉ ଏକ୍ଜାମ୍ ଦେଇପାରିବନି, ନେକ୍ସଟ ଇୟର ଦେବାକୁ ପଡ଼ିବ। ତାହେଲେ ଆମର କ୍ୟାରିୟର ତ ନଷ୍ଟ ହୋଇଯିବ, ଆମେ ଏବେ କ'ଣ କଲେ ସୁବିଧା ହେବ? ଆମ ବୋଲି ବହୁତ ପିଲା ଅଛନ୍ତି ଏମିତି, ଏବେ କିଛି ଗୋଟେ ଉପାୟ କରାଯାଉ, ନହେଲେ ଆମର ଭବିଷ୍ୟତ ପୁରା ନଷ୍ଟ ହୋଇଯିବ। ବଞ୍ଚିତ ହୋଇଥିବା ଛାତ୍ରଛାତ୍ରୀମାନେ MV89 ମହାବିଦ୍ୟାଳୟର 10 ଜଣ, ମାଲକାନଗିରି ମହାବିଦ୍ୟାଳୟର 37 ଜଣ, କାଲିମେଳା ମହାବିଦ୍ୟାଳୟର 35 ଜଣ ଓ ବାଲିମେଳା କଲେଜର 32 ଜଣ, କୁଡ଼ୁମୁ ଲୁଗୁମା କଲେଜର 4 ଜଣ, ମାଥିଲ କଲେଜର 4 ଜଣ ଓ ଗୋବିନ୍ଦପାଲି କଲେଜର ଜଣେ ଛାତ୍ରୀ +3 ଚତୁର୍ଥ ସେମିଷ୍ଟର ପରୀକ୍ଷା ଦେବାରୁ ବଞ୍ଚିତ ହୋଇଛନ୍ତି। ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଦୃଷ୍ଟି ଦେଇ ସମସ୍ତ ମହାବିଦ୍ୟାଳୟ ଅଧ୍ୟକ୍ଷ ଲିଖିତ ଭାବେ ୟୁନିଭର୍ସିଟି ପରୀକ୍ଷା ଅଧିକାରୀଙ୍କୁ ଜଣାଇଥିଲେ। ବର୍ତ୍ତମାନ ସୁଦ୍ଧା ୟୁନିଭର୍ସିଟି କର୍ତ୍ତୃପକ୍ଷଙ୍କଠାରୁ କୌଣସି ସୂଚନା ମିଳିପାରିନଥିବା ବେଳେ ପିଲାଙ୍କ ଭବିଷ୍ୟତକୁ ନେଇ ଏବେ ଚିନ୍ତାରେ ଛାତ୍ରଛାତ୍ରୀ ଓ କଲେଜ ଅଧ୍ୟକ୍ଷ ରହିଥିବା ଜଣାପଡ଼ିଛି। ଗତ 3 ଦିନ ଧରି ଲଗାଣ ବର୍ଷା ଯୋଗୁଁ ମାଲକାନଗିରି ଜିଲ୍ଲାରେ ଯେଉଁ ବନ୍ୟାଜନିତ ପରିସ୍ଥିତି ସୃଷ୍ଟି ହୋଇଛି, ଏହାଦ୍ୱାରା ଆମର ଯୁକ୍ତ 3 ଚତୁର୍ଥ ସେମିଷ୍ଟାରର କଳା, ବାଣିଜ୍ୟ ଏବଂ ବିଜ୍ଞାନ ବିଭାଗରେ ଯେଉଁ ପିଲାମାନେ ପରୀକ୍ଷା ଦେଉଥିଲେ, ଗତକାଲି ପ୍ରାୟ 123 ଜଣ ପିଲା ଅନୁପସ୍ଥିତ ଅଛନ୍ତି। ଯେହେତୁ ବିଭିନ୍ନ ଅଞ୍ଚଳଗୁଡ଼ିକ ମାଲକାନଗିରିଠାରୁ ପୂରାପୂରି ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି, ପିଲାମାନେ ପରୀକ୍ଷା ଦେବା ପାଇଁ ଆସିପାରିନାହାନ୍ତି। ଏ ବିଷୟରେ ଆମେ ୟୁନିଭର୍ସିଟିର କଣ୍ଟ୍ରୋଲର ଅଫ୍ ଏକ୍ଜାମିନେସନ୍କୁ ମଧ୍ୟ ମେସେଜ୍ କରି ଜଣାଇଛୁ। ପ୍ରାୟ ସବୁ କଲେଜର ଅଧ୍ୟକ୍ଷ ଏ ବିଷୟରେ କଣ୍ଟ୍ରୋଲରଙ୍କୁ ଜଣାଇଛନ୍ତି, କିନ୍ତୁ ବର୍ତ୍ତମାନ ଯାଏ ତାଙ୍କଠାରୁ କୌଣସି ମେସେଜ୍ ଆସିନାହିଁ। ହୁଏତ ସେମାନେ କୌଣସି ବିହିତ ପଦକ୍ଷେପ ନେଲେ ପିଲାଙ୍କର ଗୋଟିଏ ବର୍ଷ ବଞ୍ଚିଯିବ, ନଚେତ୍ ପିଲାମାନଙ୍କର ସେସବୁ ପେପର ବ୍ୟାକ୍ ରହିବ, ସେମାନେ ଆସନ୍ତା ବର୍ଷ ପରୀକ୍ଷା ଦେବେ। ମାଲକାନଗିରିରୁ ଭିଡିଓ ଜର୍ନାଲିଷ୍ଟ ସ୍ୱାଧୀନ ବେହେରାଙ୍କ ସହ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।